ଦୀର୍ଘ ଦିନର ଅପେକ୍ଷା ପରେ ନୂଆ ରଙ୍ଗ ଓ ନୂଆ ରୂପରେ ଖୋଲିଲା ଭୁବନେଶ୍ୱରର ଶ୍ରିୟା ସ୍ୱାତି ସିନେମା ହଲ୍। ଦର୍ଶକଙ୍କ ପସନ୍ଦକୁ ଲକ୍ଷ୍ୟ କରି ଏ ସିନେମା ହଲ୍ର କରାଯାଇଛି ନବକଳେବର। ଡଲ୍ବି ଡିଜିଟାଲ୍ ଲାଇଟ୍ ଆଣ୍ଡ ସାଉଣ୍ଡ ସାଙ୍ଗକୁ ଆରାମଦାୟକ ସିଟ୍ ମଧ୍ୟ ହଲ୍ରେ ଖଞ୍ଜାଯାଇଛି। ଖାଲି ସେତିକି ନୁହେଁ, ବଡ଼ ପରଦାରେ ଦର୍ଶକ କିଭଳି ଫିଲ୍ମ ଦେଖି ମନୋରଞ୍ଜନ କରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଗ୍ ସ୍କ୍ରିନ୍ ସାଙ୍ଗକୁ ହଲ୍ର ପରିବେଶ ଚକମକ୍ କରୁଛି। କରୋନା କଟକଣା ଯୋଗୁଁ 1980 ମସିହାରୁ ଚାଲୁ ହୋଇଥିବା ଏହି ସିନେମା ହଲ୍ ଗତବର୍ଷଠାରୁ ବନ୍ଦ ହୋଇ ପଡ଼ି ରହିଥିଲା। ଆଜି ପବିତ୍ର ମହାଶିବରାତ୍ରିରେ କରୋନା କଟକଣା ମାନି ହଲ୍ ଖୋଲିଥିଲା। ପ୍ରଥମ ଦିନରେ ମାଗଣା ଫିଲ୍ମ ଦେଖିବା ପାଇଁ ସୁଯୋଗ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।